ଖେଳରେ ସୁଳିଆ ପଦା ସରକାରୀ ଯୋଜନା ସାତ ସପନ ଆବାସ ପାଲଟିଛି ପ୍ରହସନ ବସୁଧା ଯୋଜନା ଦେଉଛି ପ୍ରତାରଣା ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଚବିଶ ବର୍ଷ ସ୍ଥିର ଏକଛତ୍ରବାଦ ସରକାରରେ ଦୁର୍ଗମବାସୀଙ୍କ ଭାଗ୍ୟ ବଦଳି ପାରିଲାନି। ଆଜି ବି ରାସ୍ତା ପାନୀୟ ଜଳ ଆବାସ ପରି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମବାସୀ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ଦୁର୍ଗମରେ ଆଣ୍ଠେଇ ପଡ଼ିଛି ବିକାଶ, ସ୍ୱାଧୀନତାର 75 ବର୍ଷ ପରେ ବି ବଦଳିଲାନି ଦୁର୍ଗମବାସୀଙ୍କ ଭାଗ୍ୟ। ଆଜି ବି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ ଅପହଞ୍ଚ ସରକାରୀ ଯୋଜନା, ଯୋଗ୍ୟ ହିତାଧିକାରୀ ସତ୍ତ୍ୱେ ଆବାସ ଯୋଜନାରୁ ବଞ୍ଚିତ। 24 ବର୍ଷ ସ୍ଥିର ବିଜେଡି ସରକାର ଏକ ଛତ୍ରବାଦ ଶାସନରେ ବିକାଶର ମୁକ ସାକ୍ଷୀ ଏହିସବୁ ଭଙ୍ଗା ଦଦରା ଘର। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭଙ୍ଗା ଦଦରା ଘରେ ଦୟନୀୟ ଭାବରେ ଜୀବନଯାପନ କରୁଛନ୍ତି ଲୋକେ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ମଣ୍ଡା ଗ୍ରାମ ଓ ଦେଉଳି ପଞ୍ଚାୟତ ବିକେସିପୁର ଉଆସ ଡିହିରି ଗାଁର ଚିତ୍ର। ଭଙ୍ଗା ଘରେ ଆମେ ବହୁତ କଷ୍ଟରେ ରହୁଛୁ, ବର୍ଷା ଦିନେ ବହୁତ ହଇରାଣ ହେଉଛୁ। ଏଇ ଯେ ଘର ବି ପୁରା ଇଏ ହେଇଯାଇଛି, ଆମେ ବହୁତ ଲୋକଙ୍କୁ କହିଛୁ କେମିତି ଘର ପାଇବା, କେମିତି ରହିବା, ସେ ବିଷୟରେ କେହି ଶୁଣୁନାହାନ୍ତି। ଭଙ୍ଗା ଘରେ ତ ରହିଛି ଆଉ ଜରି ଫରି ଟାଙ୍ଗା ହେଇଛି, ଆଉ ଆମ ଗାଁ ତ ସାହାଯ୍ୟ ବି ସରକାର ହେଉନି, ଆଉ କେମିତି କରି ରହିବା? ଯେତେବେଳେ ଡ୍ୟାମ୍ରେ ତ ପାଣି ଭର୍ତ୍ତି ହେଇଯିବ, କି ପ୍ରକାରରେ ରହିବା? ରାତିନି କାଳ ଏନା ସେନା, ଦିନ ବେଳେ ଛୁଆବିଟି ଭଙ୍ଗିରୁ ପଡ଼ିବା, ଆଉ ରାତି ଭାଙ୍ଗିଗଲେ କିଆଡ଼େ ଯିବା? ଏଇ ଘର ଫର ସବୁ ତ ଭାଙ୍ଗି ଯାଉଛି, ଆଉ ଏଠି ତ ଆମର ପଇସା ପତ୍ର ବି କିଛି ମିଳୁନି, ଆଉ କେନସି ସରକାର ବି ତ ସାହାଯ୍ୟ ହେଉନି। 24 ବର୍ଷ ଶାସନ କାଳରେ ବିକାଶର ଡିଡିମ୍ ପିଟୁଥିବା ସରକାରୀ ଗାଁକୁ ନିର୍ମାଣ ହୋଇନି ପକ୍କା ରାସ୍ତା। ଏ ହେଉଛି ବାଘଡ଼ା ଠାରୁ କେଶର ରେଖା ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା। ଦୁର୍ଗମର ଏହି ଦୁସ୍ତ ରାସ୍ତାରେ ବିପଦ ସଂକୁଳ ଭାବେ ଯାତାୟତ କରୁଛନ୍ତି ଲୋକେ। ସେହିଭଳି ଏ ରାସ୍ତା ଉପରେ ନଜର ପକାନ୍ତୁ। ସୁଳିଆପଦା ଇଲେକ୍ଟ୍ରି ଷ୍ଟ୍ରକ୍ଚର ସମ୍ମୁଖ ଦେଇ ବାନଘାଟି ପଶ୍ଚିମବଙ୍ଗକୁ ସଂଯୋଗ କରିଥିବା ଏ ରାସ୍ତାର ଅବସ୍ଥା ମଧ୍ୟ ସମାନ। ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ିଥିବା ଏହି ରାସ୍ତା ଉପରେ ପଡ଼ିନି ପ୍ରଶାସନର ନଜର। ସେମିତି ବାଘଡ଼ା ପଞ୍ଚାୟତ କପ୍ତି 16 ଗାଁରେ ମନ୍ଥର ଗତିରେ ଚାଲୁଛି ବସୁଧା ଯୋଜନା। ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନିଦାମିଶ୍ରୁ ସାଜିଛି ପ୍ରଶାସନ। ଏଇ ରାସ୍ତାଟା ହେଇଗଲା 100 ବର୍ଷ ଖଣ୍ଡେ ଭାଇ, ମୁଁ ଛୋଟିଆ ଥିଲା ବୁଡ଼ିଏ ନୁ ଏଇ ରାସ୍ତା ଏମିତି ଖାଡ଼ା ଢଡ଼ା ଅଛି। ଆମର ତ ଏଇ ବାଘଡ଼ା ନୁ ଆମର କେଶନାଖା ପର୍ଯ୍ୟନ୍ତ ଏଇ ରାସ୍ତାଟା ଏମିତି ଖାଡ଼ା ଢଡ଼ା ଅଛି ବହୁତ ବର୍ଷ ନୁ। ରାତି ଭିତି ଯିବା ଆସିବା ବହୁତ ଆମର ହଇରାଣ ହେଉଛି। ତାହେଲେ ଯେ କୌଣସି ଜ୍ୱର, ଜଣେ ଯଦି ଜ୍ୱର ହେବ ଆମର ଯିବା ଆସିବା ଡାକ୍ତର ବି ଆସତେ ମନ କରିବନି, କହିବ ଏ ରାସ୍ତା ଖାଡ଼ା ଢଡ଼ାରେ ଆମେ ଦେଇପାରିବାନି। କାମ ତ 1.5 ବର୍ଷ ଉପରେ ଆରମ୍ଭ ହେଇଛି, ଆଉ କାମ ତ ଚାଲିଥିଲା, ତାପରେ ବନ୍ଦ ହେଇଛି। ବନ୍ଦ ହେଇକି ଲେବର ଗା ଆସୁଛନ୍ ଯାଉଛନ୍, କାମ କିଛି ହେଉନି। ତାପରେ ପଞ୍ଚାୟତକୁ ବି ଗଲି, ପଞ୍ଚାୟତବାଲା ବି ବୁଝୁନାହାନ୍ତି, କି ବ୍ଲକବାଲା ବି କିଛି କେହି ବୁଝୁନାହାନ୍ତି। ଆମର ତ ପାଣିର ବହୁତ, ଖାଇବା ପିଇବା ପାଣି ଟିକେ ବହୁତ ଅସୁବିଧା। ଏଇ ସରକାର ଯେଉଁ ବର୍ତ୍ତମାନ ଅଛି ଆମର ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି, ଆମେ ବି ତାକୁ ନେଇଛୁ ଏବଂ ପୋର୍ଟାଲ୍ ଖୋଲିଲେ ତାକୁ ଏନରୋଲ୍ କରିବୁ। ତା ଭିତରେ ଇନକ୍ୱାରି ହେବ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ସମସ୍ତେ ଘର ପାଇବେ। ରାସ୍ତାରେ ପ୍ରତ୍ୟେକ ବର୍ଷରେ ଆମର ଯେଉଁ GIA ଗ୍ରାଣ୍ଟ ରହୁଛି ସେଥିରୁ ଆମକୁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଥାଏ ବା ଫିଲ୍ ଇନକ୍ୱାରି ଆମେ କରିଥାଉ, ସବୁ ଗ୍ରିଭେନ୍ସ ଗୁଡ଼ାକୁ କନ୍ସିଡରେସନ୍କୁ ନେଇଛୁ। ଆପ୍ରୁଭାଲ୍ ହୋଇକି ଆସିଲେ ଯେତିକି ଆସିବ ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ସେ ରାସ୍ତା ମରାମତି କାମ କରିବା ପାଇଁ, ମନିଟରିଂ କରିକି ଲୋକଙ୍କ ପାଖରେ କେମିତି ପାଇପ୍ ୱାଟର୍ ସପ୍ଲାଏ ପହଞ୍ଚିବ ଏବଂ ସବୁ ଲୋକମାନେ ପ୍ରପର୍ ପାନୀୟ ଜଳର ସୁବିଧା ପାଇବେ ସେ ପାଇଁ ଆମେ ବ୍ୟବସ୍ଥା କରୁଛୁ। କେବେ ପ୍ରଶାସନ ଅଧିକାରୀ ତତ୍ପର ହେବେ, କେବେ ଦୁର୍ଗମବାସୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବ, ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।